ସାର୍ ଆପଣ ଏକଦା ନବୀନ ବାବୁଙ୍କର ବହୁତ କ୍ଲୋଜ୍ ପ୍ରଶାସକ ଭାବରେ ଓଡ଼ିଶାବାସୀ ଆପଣଙ୍କୁ ଜାଣିଥିଲେ। ଏବେ ହଠାତ୍ କ'ଣ ହେଲା ଯେ ଆପଣ କଂଗ୍ରେସ ଭଳି ଦଳକୁ ବାଛିଲେ ଏବଂ କଂଗ୍ରେସରେ ଜଏନ୍ କଲେ? ମୁଁ ଯେଉଁ ନବୀନ ବାବୁଙ୍କ ପାଖରେ ଥିଲି, ବର୍ତ୍ତମାନ ମୁଁ ଯାହାଙ୍କୁ ଦେଖୁଛି ସିଏ ତାଙ୍କ ଭିତରେ ବହୁତ ଫରକ, ଆକାଶ ପାତାଳର ଫରକ। ସିଏ ସେଇ ନବୀନ ବାବୁ ଆଉ ହେଇକି ରହିନାହାନ୍ତି। ତେଣୁ ବର୍ତ୍ତମାନ ଓଡ଼ିଶାର ରାଜନୀତି ଏଭଳି ଏକ ଅବସ୍ଥାରେ ପହଞ୍ଚିଛି ଯେଉଁଠିକି ଗୋଟେ ଷ୍ଟ୍ରଙ୍ଗ ଅଲ୍ଟରନେଟିଭ, ଗୋଟେ ବିକଳ୍ପର ଆବଶ୍ୟକତା ରହୁଛି। ମୁଁ ଦେଖିଲି କଂଗ୍ରେସ ହିଁ ସେହି ସେଇଭଳି ଗୋଟିଏ ବିକଳ୍ପ ହୋଇପାରିବ। ସାର୍ ଯଦି ଆପଣ ପ୍ରତ୍ୟକ୍ଷ ରାଜନୀତିରେ ରହିବେ, ତାହେଲେ ଭାବୁଛନ୍ତି ଓଡ଼ିଶାରେ କିଛି ଗୋଟେ ପରିବର୍ତ୍ତନ ହେବ, କଂଗ୍ରେସକୁ ନେଇକି ଆପଣ କରିପାରିବେ ବୋଲି ଆଶାବାଦୀ ଅଛନ୍ତି? ପରିବର୍ତ୍ତନ ତ ଅବଶ୍ୟ ଭାବି, କୌଣସି ଜିନିଷ ଚିରସ୍ଥାୟୀ ନୁହେଁ। ତେଣୁ ଚେଷ୍ଟା କଲେ, ଇଚ୍ଛା ଶକ୍ତି ଥିଲେ, ମନୋବଳଟାକୁ ଯଦି ସୁଦୃଢ଼ କରାଯାଏ, ତାହେଲେ ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ।